ପିଲାଟିର ନାଁ ପାଗା। ସହରଠୁ ଢେର ଦୂର ଗୋଟିଏ ଗାଁରେ ତା ଘର। ପିଲାଦିନୁ ବାପ ଛେଉଣ୍ଡ, ଘରେ କେବଳ ମା ଓ ସେ ନିଜେ। ସାରା ଦିନ ପର ଘରେ କାମ କରି ମା କାନିରେ ଘୋଡ଼େଇ ରଖିବା ଭଳି ଖୁବ୍ ଆଦରରେ ପାଳୁଥାଏ। ଦିନସାରା ଗାଁରେ ଖେଳି ବୁଲି ପାଗାର ସମୟ ବିତେ। ଖେଳୁ ଖେଳୁ ସକାଳ ଯାଇ ସଞ୍ଜ ହୁଏ। ତାର ସାଙ୍ଗମାନେ ଘର ବାଡ଼ି କାମରେ ଲାଗିଲା ବେଳେ ପାଗା ଗଛ ଚଢ଼େ, ନହେଲେ ନଈ ପହଁରେ। ହେଲେ କୋଉ କାମରେ ତା ମନ ଲାଗେନା। ଭୋକ ହେଲେ ଘରେ ହାଜର ହୋଇଯାଏ। ଗାଁ ଲୋକେ ତାର ଏ ଗୁଣ ଦେଖି ପାଗଳ ପାଗା ବୋଲି ଡାକିବା ଆରମ୍ଭ କରିଦେଲେ। ଏତେ ବଡ଼ ଭେଣ୍ଡା ପୁଅ ବସି ଖାଉଛି ଓ ମା'କୁ ସାରାଦିନ ଏପରି ଖଟିବାକୁ ପଡ଼ୁଛି ବୋଲି ଗାଁ ଲୋକେ ପାଗା ମା'କୁ ଦୋଷ ଦେଲେ। କେହି କେହି ତାକୁ ବାହା କରିଦିଅ, ବଳେ କାମ କରିବ ବୋଲି ତା ମା'କୁ କହିଲେ। ମା ମନକୁ କଥାଟି ପାଇଲା। ପାଖ ଗାଁର ଝିଅଟିକୁ ବୋହୂ କରି ଆଣିଲା ଘରକୁ। କିଛିଦିନ ଭଲରେ କଟିଲା। ମାତ୍ର ପାଗାର ଅଳସୁଆପଣ ତା ସ୍ତ୍ରୀ ସହିପାରିଲା ନାହିଁ। କଥା କଥାରେ ପାଗାର ନିକମା ଗୁଣ ପାଇଁ ଶାଶୁକୁ ଦୋଷ ଦେଲା। ନିର୍ବୁଦ୍ଧିଆ ପାଗା ସ୍ତ୍ରୀ କଥାରେ ବିଶ୍ୱାସ କରି ଏବେ ବୁଲାବୁଲି ନ କରି ଖାଲି ଘରେ ବସି ରହୁଥିଲା ଓ ମା ଉପରେ ଅଯଥାଟାରେ ଗାରୁ ଗାରୁ ହେଉଥିଲା। ଏସବୁ କଥା ମା'କୁ ବେଶ୍ ବାଧିଲା। ହେଲେ ସେ କେବେ ବି ପାଗା ଉପରେ ରାଗି ପାରୁନଥିଲା। ଦିନେ ସେ ପୁଅକୁ ପାଖକୁ ଡାକି କହିଲା, ପୁଅ, ତୋ ଜେଜେ ଅମଳରୁ ଆମର ଆର ଗାଁରେ ଖଣ୍ଡେ ଅମଣିଆ ଜମି ପଡ଼ିଛି। ତୋ ବାପା ତାକୁ ଆବାଦ କରିବା ପୂର୍ବରୁ ଚାଲିଗଲେ। ତୁ ଯଦି ସେଇ ଜମି ଖଣ୍ଡକ ମଣ କରି ଚାଷ କରିପାରନ୍ତୁ, ଆମକୁ ପରଘରେ ମୂଲ ଲାଗିବାକୁ ପଡ଼ନ୍ତା ନାହିଁ। ଏଥିପାଇଁ ସେଇ କ୍ଷେତ ପାଖରେ ଘର ଖଣ୍ଡେ କରି ରହିବା ଜରୁରୀ। ସକାଳ ସୂର୍ଯ୍ୟ ଉଠିବା ଆଗରୁ କ୍ଷେତ କାମରେ ନ ଲାଗିଲେ ତୁ ଜମି ମଣ କରିପାରୁନି। ଜାଣିଛୁ, ଏ କାମ ବଡ଼ କଠିନ କାମ। ହେଲେ ତୁ ଯଦି ମନୋଯୋଗ ଦେଇ କାମରେ ଲାଗିବୁ, ତେବେ ଈଶ୍ୱର ତତେ ନିଶ୍ଚୟ ସାହାଯ୍ୟ କରିବେ। କଥାଟି ପାଗା ମନକୁ ଭାରି ପାଇଲା। ସବୁଠୁ ବେଶି ଖୁସି ହେଲା ତା ସ୍ତ୍ରୀ। କ୍ଷେତକୁ ଲାଗି ତିଆରି ହେଲା ପାଗାର ନୂଆ ଚାଳିଆ। ସତକୁ ସତ ଅଳସୁଆ ପାଗା ରାତି ନ ପାହୁଣୁ କ୍ଷେତରେ ହାଜର। ହେଲେ ଚଉଠେ କ୍ଷେତ କମଣ ସରିନି, ପାଗା ଫାଁ କାଢ଼ି ବସି ପଡ଼ିଲା ହୁଡ଼ା ଉପରେ। ସାରା ଦେହ ଗାଧୋଇ ପଡ଼ିଥିଲା ଝାଳରେ। ଏଇବେଳେ ତାର ଭାରି ରାଗ ହେଲା ମା ଉପରେ। ତାକୁ ଲାଗିଲା ସାରା କ୍ଷେତ କମଣି ସରିଲା ବେଳକୁ ସେ ମରିଯାଇଥିବ। ଏତେ କଷ୍ଟ କାମ କୋଉ ମା ତା ପୁଅକୁ ଦିଏ କି? ସେଇ ଦ୍ୱିପହରେ କୋଡ଼ି କୋଦାଳ ସେଇଠି କଚାଡ଼ି ଦେଇ ସେ ଦୌଡ଼ିଲା ମା ପାଖକୁ। କହିଲା, ମା, ତୁ ମୋତେ କ୍ଷେତ ଚଷିବାକୁ ପଠେଇଛୁ ନା ମରିବାକୁ ପଠେଇଛୁ? ମା କିନ୍ତୁ ମୋଟେ ବିଚଳିତ ନ ହୋଇ କହିଲା, ତୁ ଏମିତି ରାଗିଲେ କାମ କରିବୁ କେମିତି? ତୋତେ ପରା କହିଥିଲି ମନ ଦେଇ କାମ କରିବୁ, ଦେଖିବୁ ତୋତେ ଈଶ୍ୱର ନିଶ୍ଚୟ ସାହାଯ୍ୟ କରିବେ। ତୁ ନ ରାଗି ଖାଲି ବିଶ୍ୱାସ କଲେ ହେଲା। ଏସବୁ କାମ ପାଗାକୁ ଜମା ଭଲ ଲାଗିଲାନି। ସେ ଗାରୁ ଗାରୁ ହୋଇ ଫେରିଗଲା ନିଜ ଘର। ସ୍ତ୍ରୀକୁ ଏକଥା କହିଲା। ସ୍ତ୍ରୀ କହିଲା, ସତରେ ନା କ'ଣ? ଈଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସିବେ ତୁମ ପାଇଁ? ପରଦିନ ରାତି ପାହିଲା। ଅମନ ମନରେ ପାଗା ଚାଲିଲା କ୍ଷେତ ପାଖକୁ। ଜମି ପାଖରେ ପହଞ୍ଚି ଯାହା ଦେଖିଲା ତା ଆଖିକୁ ବିଶ୍ୱାସ ହେଲା ନାହିଁ। ଚଉଠେ ମଣ ହୋଇଥିବା ଜମି ଅଧା ଅଧି ମଣ ହୋଇଯାଇଛି। କିଏ କଲା? ଏ କ'ଣ ଈଶ୍ୱରଙ୍କ କାମ? ତା ଦେହ ଶୀତେଇ ଉଠିଲା। ଏକଥା ଜଣାଇବା ପାଇଁ ସେ ଦୌଡ଼ିଲା ମା ପାଖକୁ। ଉଳିକର ପରିଶ୍ରମ ବଦଳେ ସେ ଈଶ୍ୱରଙ୍କୁ ପାଖରେ ପାଇଛି। ତା ପାଇଁ କାମ କରିଦେଇଥିବା ଈଶ୍ୱର ତା ଦୁଃଖକୁ ସହି ନ ପାରି ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ପାଗା ଧଇଁ ସଇଁ ହୋଇ ଦୌଡ଼ୁଥିଲା ଓ ଧିକ୍କାର କରୁଥିଲା ନିଜକୁ। ଘରେ ପହଞ୍ଚି ଦୁଆରେ କବାଟ ବାଡ଼େଇଲା। ମା ତାର ଉଠି ଆସିଲା। ଏଇ କ'ଣ? ମାର ହାତ ଓ ପାଦ କଞ୍ଚା ରକ୍ତଲଗା ଖଣ୍ଡିଆରେ ଭରା। ଘର କୋଣରେ ଆଉଜିଥିବା ବଡ଼ ଗଇଁତି ଓ ପାଛିଆ ବି ତା ନଜରରେ ପଡ଼ିଲା। ମା ମୁହଁରେ କିନ୍ତୁ ହସ। ପାଗା ବୁଝିପାରିଲା ସବୁ। ଲୁହ ଡବ ଡବ ଆଖିରେ ସେ ଚାହିଁଲା ମା'କୁ। ମା ମୁହଁରେ ଟିକିଏ ବି ଅନାଦର ଭାବ ନାହିଁ। ସତରେ ମା ନିଜ ସନ୍ତାନର ଭଲ ପାଇଁ କେତେ କଷ୍ଟ ସହିପାରେ। ଈଶ୍ୱର ତ ନାନା ରୂପରେ ଥାଆନ୍ତି। ଏଇ ମା ରୂପ ବୋଧହୁଏ ତାଙ୍କର ଏକ ରୂପ। ପ୍ରଥମ ଥର ପାଇଁ ମା'ର ମୁହଁଟି ଅଲଗା ଲାଗୁଥିଲା ପାଗାକୁ। ମୋ ଗପଟି ତ ସରିଲା। ରହୁଛି। ଧନ୍ୟବାଦ।